ଜିନ୍ଦଗିରେ କାହିଁ ମୋର ସ୍ୱପ୍ନ ଆସେ, ସମସ୍ତଙ୍କ ଜୀବନରେ ସ୍ୱପ୍ନ ଆସେ, କୋଉ ସ୍ୱପ୍ନ ସତ ହୁଏ, କୋଉ ସ୍ୱପ୍ନ ମିଛ ହୁଏ, କୋଉ ସ୍ୱପ୍ନ ଭୁଲିଯାଆନ୍ତି। ବାସ୍ତବରେ ଯୋଉ ସ୍ୱପ୍ନ ସବୁ ଭୁଲିଯାଆନ୍ତି, ଯଦି ସେ ସ୍ୱପ୍ନ ହୁଏ ମଣିଷ ବାସ୍ତବରେ ପ୍ରତି ନିଶ୍ଚିତ ସେ ସ୍ୱପ୍ନ ଜୀବନକୁ କିଛି କ୍ଷତି କରେ। ଏ କଥା କହିବା ମତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ସତ୍ୟ ଅସତ୍ୟର ଲଢ଼େଇ ହେବ, ଯେତେବେଳେ ସତ୍ୟ ଅସତ୍ୟର ଲଢ଼େଇ ହେବ, ସେତେବେଳେ ସତ୍ୟ ଏକୁଟିଆ ଠିଆ ହେଇଥିବ, ଅସତ୍ୟ ପଛରେ ବହୁତ ଗହଳି ଲାଗିଥିବ। କାହିଁକି ନା ଅସତ୍ୟ ପଛରେ ବହୁତ ଦୁଷ୍ଟ ଲୋକ ଥିବେ। ଏ କଥାରେ କହିବା ମତ ପ୍ରଥମେ ମଣିଷର ଜୀବନ, ଦୁର୍ଲଭ ଜୀବନ, ଏ ମଣିଷର ଶେଷ ଜୀବନ ହେଉଛି ଶ୍ମଶାନ, ମଶାଣୀ, ଶ୍ମଶାନ, ଶ୍ମଶାନ। ଏଇଥିପାଇଁ ତାର ନା, ତା ପାଖରେ ସମସ୍ତଙ୍କ ପାଇଁ ସମାନ ଆସନ, ସେଇଥିପାଇଁ ତା ନାଁ ହେଉଛି ଶ୍ମଶାନ। ଧନୀ ହଉ, ଜ୍ଞାନୀ ହଉ, ଗୁଣୀ ହଉ, ବାହନକାରୀ ହଉ, ଜାତି ହଉ, ଅଜାତି ହଉ, ତା ପାଖରେ ସମସ୍ତଙ୍କ ପାଇଁ ସମାନ ଆସନ। ମରିଗଲା ପରେ ମଣିଷ କେଇଟା ଦିନ ପାଇଁ ନିଜର ଲୋକ ଆଖିରୁ ଦୂର ପଡ଼ିବେ, ପୁଣି ଅନ୍ୟ ଲୋକମାନେ କହୁଥିବେ ଛୁଆନା ଛୁଆନା, ଇଏ ହେଉଛି ଶବ। ସେଇ ପୁଣି କିଛି ଦିନ ପରେ ମଶାଣିରେ ଯାଇ ଦେଖିବେ ସେ ପାଉଁଶ ହେଇଯାଇଥିବ ଘାସ ହେବ। କାହିଁକି ଏତେ ଅହଙ୍କାର, କାହିଁକି ଏତେ ଗର୍ବ, ଏସବୁ ତୁଚ୍ଛ କରି କାହିଁକି ଏ କଥା କହୁଛି? ଆପଣମାନେ ଟିକେ ଗେସ୍ କରିବେ, ବର୍ତ୍ତମାନ ପାଇଁ ଆମ ଦେଶରେ କୋଣେ ଅନୁକୋଣେ କୌଣସି ଦିନ କୌଣ ଦିନ ଗୋଟିଏ ନାରୀଟିଏ ନିର୍ଯାତିତ ହେଉଛି, ଗଣଦୁଷ୍କର୍ମର ଶିକାର କରାଯାଇଛି। ବର୍ତ୍ତମାନ ପାଇଁ ଭାଇରାଲ ହେଇ ଚାଲିଛି କାଲକାଟା ସହରରେ ଘଟିଥିବା ସେଇ ନିରିଆ ଡାକ୍ତରୀ ପଢ଼ୁଥିବା ଝିଅଟି। ନିଶ୍ଚିତ ଭାବରେ ଦର୍ଶକ ଆମେମାନେ ୟାକୁ ଦେଖିଲା ପରେ ଅନେକ କମେଣ୍ଟ ଦେଉଛେ, ତାକୁ ଫାଶୀ ହେଇଯାଉ, ତାକୁ ମୃତ୍ୟୁ ହେଇଯାଉ, ଭୁଲ। ଏଭଳି ଏ ଦୁନିଆ ଏମିତି ନିୟମ ଏକ ଭାବ କରନ୍ତା, ଯେଉଁ ନିୟମକୁ ଦେଖିଲା ପରେ ସେ ନିୟମକୁ ଦେଖି ଆଉ ଯେଉଁମାନେ ଏ ଦୁଷ୍କର୍ମ କରିବାକୁ ସାହସ ହେଉଛନ୍ତି ଜୀବନରେ ଫାଶୀ ଦେଇଦେଲେ ତ ମରିଗଲା, ଆଜ୍ଞା ମରିଗଲା ଯେ କରିଗଲା, କିନ୍ତୁ ସେ କଷ୍ଟ ସେ ଅନୁଭବ କରିପାରିବ ନାହିଁ ଯେ ମୁଁ ଏଭଳି ଦଣ୍ଡ କରିଥିଲି, ମୁଁ ଏ ଭୋଗ କରୁଛି। ଦର୍ଶକ ସେ ନିରିଆ ଡାକ୍ତରୀ ବେଦନାଥ ନାଁଟା ଭଗତି ମନେ ପଡ଼ୁନି, କିନ୍ତୁ ଟାଇଟେଲଟା ହେଉଛି ବେଦନାଥ। ସେ ଝିଅଟି ପାଇଁ ଆପଣମାନଙ୍କ ନିକଟରେ ଏତିକି ମୁଁ ତାଙ୍କର ମଙ୍ଗଳ କାମନା କରିବ, ତାଙ୍କ ଅଆତ୍ମ ସଂପ୍ରତି ନିମନ୍ତେ ମୁଁ ସମସ୍ତଙ୍କ ମହଲ ଚାହିଁବି। ଆପଣମାନେ ଏଇ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧେଶ୍ୱରଙ୍କ ନାମ ଗୋଟେ ଜୟ ଜୟ ମଙ୍ଗଳ ସିଦ୍ଧେଶ୍ୱର କି। ଥ୍ୟାଙ୍କ ୟୁ। ତେବେ ଚାଲନ୍ତୁ ଏଇ କଥା କରି ପରେ ଆପଣମାନଙ୍କୁ ନେଇଯିବା ପରବର୍ତ୍ତୀ ଆଇଟମ୍, ପରବର୍ତ୍ତୀ କାର୍ଯ୍ୟକ୍ରମ, ପରବର୍ତ୍ତୀ କାର୍ଯ୍ୟକ୍ରମର ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ଚଳଚ୍ଚିତ୍ରଟି ଗପ ହେଲେ ବି ସତ ସନ୍ତି ସାଥିରେ ମୁଁ ଯେମିତି ଜାଣିଥିଲା କାହା ପାଟ ରହିଛି ଚାଲି ଆସୁଛି ଆମ ଅନୁଷ୍ଠାନର ସୁଇଟି ଗାୟିକା ଓଡ଼ିଆ ଫିଲ୍ମ କି ସମ୍ ଅନ୍ ଦି ଷ୍ଟେଜ୍ ମେ ସର୍ନିଷ୍ଠା।